ବୋଉ ଗୋଟେ ସ୍ନେହବୋଳା ମମତା ଭରା ନାଁଟିଏ। କିଏ ତାକୁ ବୋଉ ଡାକେ ତ କିଏ ତାକୁ ମା, ମାମା, ଏମିତି କେତେ କ'ଣ। ଏ ଛୋଟିଆ ଶବ୍ଦଟିର ରୂପ ଆଙ୍କିବା ମୁଁ କ'ଣ ସ୍ୱୟଂ ଭଗବାନଙ୍କ ପାଖରେ ସମ୍ଭବ ହୋଇପାରିନଥିଲା। ତା ଜୀବନର ସବୁ କିଛି ଦେଇ କିଛି ଆଶା ନ ରଖିବାର ନାଁଟା ହେଲା ବୋଉ। ନିଜେ ଆଉ କାହା ଘରର ଝିଅ ହେଇ ଏଠି ସଭିଙ୍କୁ ଆପଣାର କରିପାରୁଥିବା ନାଁଟା ହେଲା ବୋଉ। ନିଜର ଦେହକୁ ପଛରେ ପକାଇ ଅନ୍ୟ ସମସ୍ତଙ୍କର ସେବା କରିପାରୁଥିବା ନାଁଟା ହେଲା ବୋଉ। ନିଜ ପାଇଁ ତ କେବେ ଠାକୁରଙ୍କୁ କିଛି ମାଗିନି, ବରଂ ଅନ୍ୟ ପାଇଁ ଖୁସି ମାଗିପାରୁଥିବା ନାଁଟା ହେଲା ବୋଉ। ବୋଉ ଶବ୍ଦଟିର ବର୍ଣ୍ଣନା କରିବାକୁ ଯେତେ ଯିଏ ଚେଷ୍ଟା କଲେ ବି କେଜାଣି କେଉଁଠି ନା କେଉଁଠି କିଛି ଅସମ୍ପୂର୍ଣ୍ଣ ରହିଯାଏ। ଏମିତି ଏକ ସତ କାହାଣୀ ଆଧାରିତ ଆଜିର ଏହି ନୂଆ କାହାଣୀ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଶୁଣିବାକୁ ମୋର ଅନୁରୋଧ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଦିନ ଥାଏ ରବିବାର ସକାଳୁ ପେଟରେ ଗୋଟିଏ ତ ଦାନା ପଡ଼ିନି, ତଥାପି ନିଜ କାମରେ ବ୍ୟସ୍ତ, ସତେ ଯେମିତି ଗୋଟେ ଛୋଟ ପିମ୍ପୁଡ଼ିଟିଏ ନିଜ କାମରେ ବ୍ୟସ୍ତ ବିବ୍ରତ ହୋଇ ଏଣେ ତେଣେ ଖାଦ୍ୟ ଅନ୍ୱେଷଣ କରି ଚାଲିଥାଏ ତା ନିଜ ଛୁଆ ପିଲାଙ୍କ ପାଇଁ। ସମୟ ପ୍ରାୟ ଦିନ 11ଟା ହେଲାଣି। ବୋଧ ହୁଏ ଟାଣ ଖରାଟା ମୁଣ୍ଡ ଉପରେ ଦୁଃଖର କଳା ବାଦଲ ସାଜି ବର୍ଷିଗଲା ଅସରାଏ ବର୍ଷା ଜଳ ପରେ। କଚାଡ଼ି ହୋଇ ତଳେ ପଡ଼ିଗଲା ବୋଉ। ମୁଁ ଦୌଡ଼ି ଯାଇ ଦେଖେ ତ ବୋଉ ବେହୋସ। ମୁହଁରେ ପାଣି ଛାଟି ଚେତା କରିବାକୁ ଚେଷ୍ଟା କଲେ। ହାତରେ ଥିବା ବିଞ୍ଚଣାରେ କେତେ ବିଞ୍ଚିରି, ହେଲେ ବି ବୋଉର ସତେ ଯେମିତି ନିଦ ଭାଙ୍ଗୁ ନଥାଏ କି ତାର ଚେତା ଫେରୁନଥାଏ। କ'ଣ କରିବି ଭାବୁଥାଏ। ଏମିତି ଭାବୁ ଭାବୁ ବାପାଙ୍କ ଡାକ ଗୁଡ଼ା ଯେମିତି ଅସ୍ପଷ୍ଟ, ପ୍ରାୟ ମୁହଁ ବି ଝାପ୍ସା ଦିଶିଲା ପରି ମନେ ହେଉଥାଏ। ଆଉ ତାପରେ ସବୁ ଯେମିତି ଅନ୍ଧାର ମୋ ପାଇଁ। ତେଲ ଲୁଣ ଭରା ଛୋଟିଆ ସଂସାରଟିଏ ଆମର। ମୁଁ, ମୋ ବାପା ଆଉ ମୋ ବୋଉ। ମୁଁ ପାଠ ପଢ଼ି ବଡ଼ ଚାକିରି କରିବି ବୋଲି ମୋ ବୋଉ କେଜାଣି କେତେ ଓଷା ବାର ଜପ ତପ ଦିଅଁ ଦେବତା ମାନସିକ ଏମିତି କେତେ କ'ଣ କରିଚାଲେ। ବାପାଙ୍କ ଅଳ୍ପ ରୋଜଗାରରେ ସେମିତି ଚାଲିଥାଏ ସଂସାରଟା। କଷ୍ଟମଷ୍ଟେ ଖାଇବା ଗଣ୍ଡାକ ଯୋଗାଡ଼ ହୋଇଯାଉଥାଏ। ବିଜୁଳି ତ ସାତ ସପନ, କିରୋସିନ ଭରା ଡିବି ଲଗାଇ ପାଠ ପଢ଼ିବାକୁ ହୁଏ। ଆଖିରେ ଆଖିଏ ସ୍ୱପ୍ନ ନେଇ ଦିନରାତି ଏକ କରି ପାଠ ପଢ଼ି ଚାଲିଥାଏ। ଚାକିରି କଲେ ପ୍ରଥମ ମାସର ଦରମାରେ ମୋ ବୋଉ ପାଇଁ ଭଲ ଶାଢ଼ୀ ଖଣ୍ଡେ, ଭଲ ଜୋତା ଆଉ କାନକୁ ସୁନାର କାନଫୁଲ, ବାପାଙ୍କ ପାଇଁ ନୂଆ ଧୋତି ଗାମୁଛା, ଏମିତି କେତେ କ'ଣ କିଣିବି ଭାବୁଥାଏ। ଭୋକ ଉପାସରେ ରହି ଦିନକୁ ଦିନ ରୁଗ୍ଣ ଜରାଜୀର୍ଣ୍ଣ ଭଳି ଦେଖାଯାଉଥିବା ମୋ ବୋଉ। ତଥାପି ତା ମୁହଁର ସେ ହସ ଟିକକ କେବେ ବି ଲିଭି ନଥିଲା। ରାତିରେ ଭୋକ ହେଉନି କହି ମୋତେ ପେଟ ପୂରା ଖାଇବାକୁ ଦିଏ। ମୁଁ କହେ, ବୋଉ ସତରେ କ'ଣ ତୋତେ ଭୋକ ହେଉନି? ତୁ ମିଛ କହୁଛୁ। ରୋଗରେ ପଡ଼ିଲେ ରାତି ସାରା ଅନିଦ୍ରା ରହି ପାଖରେ ଜଗି ବସେ, କେତେ ଦେବ ଦେବତାଙ୍କୁ ପ୍ରାର୍ଥନା କରେ। ମୁଁ ପଚାରେ, ବୋଉ ତୋତେ କ'ଣ ନିଦ ହେଉନି? ହସି ଦେଇ କହେ, ବାପରେ ନିଦ ଆସିବ କେଉଁଠୁ? ମୁଁ ପୁଣି କହେ, ବୋଉ ତୁ ମିଛ କହୁଛୁ। ଗଣିତର ଘ ଅକ୍ଷର ତାକୁ ଜଣା ନାହିଁ, ତଥାପି ନିଜ ଭାଗର ରୁଟିକୁ ମୋତେ ଦେଇ କହେ, ବାପରେ ଜମା 2ଟା ଖାଇଛୁ। ମୁଁ ପୁଣି କହେ, ବୋଉ ଲୋ ତୁ ମିଛ କହୁଛୁ। ଚିରା ପଣ ଦୋକାନୀଟାକୁ ସିଲେଇ ମୋ ପାଇଁ ନୂଆ ସାର୍ଟ ତିଆରି କରେ। ପଚାରିଲେ କହେ, ମୋର ନୂଆ କସ୍ତା ଶାଢ଼ୀ ଖଣ୍ଡାଏ ଅଛି ପରା ବାକ୍ସରେ। ମୁଁ ପୁଣି କହେ, ବୋଉ ଲୋ ତୁ ମିଛ କହୁଛୁ। ନିଜ ଦେହର ରୋଗକୁ ଲୁଚେଇ ମୋ ପାଇଁ ଔଷଧ ଆଣି ମୋତେ ଭଲ କରେ। ଆଉ ମୁଁ ତାକୁ ଯେବେ ପଚାରେ, ସେ କହେ, ନାହିଁ ରେ ବାପ, ଟାଣ ଖରା ପାଇଁ ମୁଣ୍ଡଟା ଭୁଲେଇ ଦେଉଛି। ମୁଁ ପୁଣି କହେ, ବୋଉ ଲୋ ତୁ ମିଛ କହୁଛୁ। ଆଉ ମୋ ଆଖି ଖୋଲିଲା ବେଳକୁ ସେଦିନ ସବୁ ଯେମିତି ଚାରିଆଡ଼ ଅନ୍ଧାର ଦିଶୁଛି, ସବୁ ଯେମିତି ଶେଷ। ଘର ଆଗରେ ସାହି ପଡ଼ିଶା ଲୋକ ବନ୍ଧୁବାନ୍ଧବ ରୁଣ୍ଡ ହୋଇଥାନ୍ତି। କ'ଣ ହେଇଛି କେଜାଣି, ସବୁକିଛି ବୁଝିବା ଆଗରୁ ମୋ ଆଖି ଦୁଇଟି ଖୋଜୁ ବୋଲୁଥାଏ ସେଇ ମିଛ କହୁଥିବା ବୋଉଟାକୁ। ବ୍ୟାକୁଳିତ ଏହି ହୃଦୟ ଖୋଜି ବୁଲୁଥାଏ ସେଇ ମିଛ କହୁଥିବା ବୋଉଟାକୁ। ସବୁଦିନ ପାଇଁ ମୋ ଜୀବନରୁ ସତେ ଯେମିତି ସେଇ ବୋଉ ଡାକଟା ଆଜି ଲିଭି ଯାଇଛି। ସତରେ କ'ଣ ସେ ଡାକଟା ବି ମିଛ ଥିଲା? ମିଛ ଥିଲା ତାର ଭଲ ପାଇବା, ତ୍ୟାଗ, ପ୍ରେମ, ସବୁ କିଛି ଅଧାରେ ଛାଡ଼ିକି ଚାଲିଗଲା। ସତକୁ ଜୀବନ ସାରା ପେଟର ପୂରେଇ ମିଛ କହି ଯିଏ ମୋତେ ହସଉଥିଲା, ଆଜି ସତରେ
ଆଜି ସତରେ ସିଏ ଏ ଦୁନିଆରେ ନାହିଁ। ଆଉ ସିଏ କେହି ନୁହେଁ, ମୋ ମିଛେଇ ବୋହୂ, ସିଏ ମୋ ମିଛେଇ ବୋହୂ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ କାହାଣୀଟି ବହୁତ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ।